ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ହିନ୍ଦୁ ଧର୍ମ ବିଷୟରେ କଥା ହେବା, ଯାହାକି ଏକ ପୁରାତନ ଧର୍ମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପରେ ଖୋଜିବେ ଯଦି ହିନ୍ଦୁ ଧର୍ମ ପାଇବେ। ଆଜି ସେଇ ହିନ୍ଦୁ ଧର୍ମ ଲୋପ ପାଇବାକୁ ବସିଲାଣି। ସାରା ବିଶ୍ୱରେ, ଟୋଟାଲ ୱାର୍ଲଡରେ ଆମେ ଦେଖିବାକୁ ଗଲେ 1.2 ବିଲିୟନ ହିନ୍ଦୁ ଅଛନ୍ତି। କିନ୍ତୁ ଜନସଂଖ୍ୟା ହିସାବରେ ଏହା ହେଉଛି 15% ଟୋଟାଲ ୱାର୍ଲଡକୁ ଦେଖିଲେ। ଭାରତରେ 80%, ଜନସଂଖ୍ୟା ହିସାବରେ 80% ଅଛନ୍ତି ହିନ୍ଦୁ। ନେପାଳରେ ଅଛନ୍ତି ଆପଣଙ୍କର 90% ଅଛନ୍ତି ହିନ୍ଦୁ ଏବଂ ମରିସସରେ 48.14% ଅଛନ୍ତି। ଏମିତି ବିଶ୍ୱର ବହୁ ଦେଶରେ ହିନ୍ଦୁମାନେ ଅଛନ୍ତି, ଯେମିତିକି ବାଂଲାଦେଶ, ପାକିସ୍ତାନ, ତାପରେ ଇଣ୍ଡୋନେସିଆ, ଫିଜି, ଭୁଟାନ, ଏମିତି ବହୁ ଜାଗାରେ ଅଛନ୍ତି। ଯେତେବେଳେ ଭାରତ ସ୍ୱାଧୀନତା ହେଲା, ପାକିସ୍ତାନ ଅଲଗା ହେଇଗଲା, ସେତେବେଳେ 28% ଥିଲା ହିନ୍ଦୁ। କେଉଁଠି? ପାକିସ୍ତାନରେ। କିନ୍ତୁ ବର୍ତ୍ତମାନ କେତେ ଅଛି? 1.9%। କୁଆଡ଼େ ଗଲେ? ମାରି ଦିଆଯାଉଛି ସେମାନଙ୍କୁ, ନିର୍ମମ ଭାବେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କୁ। ଆମେ ବାଂଲାଦେଶକୁ ଯିବା। 2022 ଜନଗଣନା ହିସାବରେ 165.1 ମିଲିୟନ ଆବାଦୀରେ 51, sorry, 13.1% ଆପଣଙ୍କର ରହିଥିଲେ ହିନ୍ଦୁ। କିନ୍ତୁ ତାହା ଧୀରେ ଧୀରେ କମି କମି 7.95 ପରସେଣ୍ଟକୁ ଆସିଗଲା। ଇଏ ଯେଉଁ ହେଲା, କ'ଣ ପାଇଁ ଏତେ କମିଯାଉଛି? ଆପଣ ଆଜି ବାଂଲାଦେଶକୁ ଚାଲନ୍ତୁ ଯିବା। ଦେଖନ୍ତୁ, ସେଠି ରାଜରାସ୍ତାରେ ମହମ୍ମଦ ୟୁନୁସ୍ର ଗୁଣ୍ଡା, ଯେଉଁ ପୋଷା କୁକୁର ଅଛନ୍ତି, ସେମାନେ କିପରି ହିନ୍ଦୁମାନଙ୍କର ନରସଂହାର କରୁଛନ୍ତି, ତାଙ୍କୁ ବହୁତ କଷ୍ଟ ଦେଉଛନ୍ତି, ତାଙ୍କର ଧନ ଜୀବନ ଲୁଟି ନେଉଛନ୍ତି, ମନ୍ଦିରମାନଙ୍କୁ ନଷ୍ଟ କରୁଛନ୍ତି। ଦିନ ଦ୍ୱିପହରେ, ରାତିରେ, ମାନେ ସବୁବେଳେ ତାଙ୍କ ପାଇଁ ବିପଦ ମାଡ଼ି ରହିଛି। ଆଜି ପର୍ଯ୍ୟନ୍ତ ସେଠି ଏହିପରି ୟୁନୁସ୍ ସରକାର ଆସିବା ପରେ ତାର ଭଡ଼ାଟିଆ ଗୁଣ୍ଡା ବା ପୋଷା କୁକୁର ବି କହିଲେ ଅତ୍ୟୁକ୍ତି ହେବନି, ଲୁଣ୍ଠନ, ରେପ୍, କିଡ଼ନାପିଂ, ହତ୍ୟା, ମାନେ ଏପରି ନିର୍ଯାତନା ଦେଇ ଚାଲିଛନ୍ତି, ତାହା ଦେଖି ହେଉନାହିଁ କି ସହି ହେଉନି କି ଶୁଣି ହେଉନି। କାହିଁକି ଆମ ହିନ୍ଦୁମାନଙ୍କ ପାଇଁ ଏତେ କଠୋର, ଯାହାକୁ କି ଦିନେ ଭାରତ ସାହାଯ୍ୟ କରିକି ଆଜି ସେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି? ସେ ଉପରକୁ ଆମେ ଯିବାନି। କିନ୍ତୁ ଏ ଯେଉଁ ୟୁନୁସ୍ ଏତେ ଭୟଙ୍କର ହେଇଯାଇଛି, ସେ ପୁଣି ନୋବେଲ ପୁରସ୍କାର ବିଜେତା। ତାଙ୍କ ନୋବେଲ ପୁରସ୍କାର ତାଙ୍କଠୁ ଫେରେଇ ନେବା ଉଚିତ। ଆପଣ ଦେଖନ୍ତୁ, ଯେତେବେଳେ ହିଟଲର ଇହୁଦୀମାନଙ୍କୁ ମାରୁଥିଲା, ସେତେବେଳେ ତାଙ୍କ ଶବକୁ ସେ ଛାଡ଼ି ଦେଉଥିଲା। ଇଏ ହିଟଲରଠୁ ମଧ୍ୟ ଅଧିକା ହେଇଯାଇଛି। ଶବକୁ ମଧ୍ୟ, ହିନ୍ଦୁମାନଙ୍କୁ ମାରି ତାଙ୍କ ଶବକୁ ଶୁଏଇ ତା ପାଖରେ ସେମାନେ ଆଲ୍ଲାହୁ ଆକବର କହି ତାଙ୍କରି ଧର୍ମ ହିସାବରେ ଶବକୁ ସତ୍କାର କରାଯାଉଛି। ହିନ୍ଦୁମାନେ ନା ଶାନ୍ତିରେ ମରିପାରୁଛନ୍ତି, ନା ଶାନ୍ତିରେ ବଞ୍ଚି ପାରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଜି ଯଦି ଆମେ ସୁରକ୍ଷିତ ନ ରହିବା, ତାହେଲେ କେତୋଟି ହାତ ଗଣତିରେ ପରିଣତ ହେଇଯିବେ ହିନ୍ଦୁମାନେ। କାହିଁକି ଆମ ଭାରତ ସରକାର ଏପର୍ଯ୍ୟନ୍ତ ନିରବତାରେ ବସିଛନ୍ତି? କେଉଁ କୂଟନୀତି ଏମିତି ପ୍ରୟୋଗ କରୁଛନ୍ତି, ଯାହାଫଳରେ କି କ'ଣ ଶେଷ ହେଇଗଲେ ଆଉ ଚିନ୍ତା କରିବେ? ତେଣୁ ଯେତେ ଶୀଘ୍ର ଭାରତ ସରକାର ଏହା ପ୍ରତି ଯତ୍ନବାନ ହୁଅନ୍ତୁ, ହିନ୍ଦୁମାନଙ୍କ ପ୍ରତି ସଜାଗ ହୁଅନ୍ତୁ ଏବଂ ଚେଷ୍ଟା ମଧ୍ୟ କରନ୍ତୁ ତାଙ୍କୁ ରକ୍ଷା କରିବା ପାଇଁ। ଏ ଯେଉଁ ୟୁନୁସ୍ ଗଦାଫିଠାରୁ ମଧ୍ୟ ଭୟଙ୍କର ହେଇଯାଇଛି। ସାରା ବିଶ୍ୱରେ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ସିଏ ଗୋଟେ ଆତଙ୍କ ରାଜ ସୃଷ୍ଟି କରିଛି ହିନ୍ଦୁମାନଙ୍କ ପାଇଁ। ଆଜି ହିନ୍ଦୁମାନେ ତ୍ରାହି ତ୍ରାହି ଡାକୁଛନ୍ତି, ବହୁତ କଷ୍ଟ ଭୋଗୁଛନ୍ତି। ତେଣୁ ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ, ଯେହେତୁ ମୁଁ ଜଣେ ଭାରତୀୟ ସନାତନୀ ଏବଂ ହିନ୍ଦୁ ଧର୍ମର ତେଣୁ ମୋର ଭାରତ ସରକାରକୁ ମୋ ସନାତନୀ ହିନ୍ଦୁମାନଙ୍କ ପକ୍ଷରୁ ମୋର ଅନୁରୋଧ, ବିନମ୍ର ଅନୁରୋଧ ଯେ ହିନ୍ଦୁମାନଙ୍କୁ ରକ୍ଷା କରନ୍ତୁ। ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ତା ପ୍ରତି କିଛି ପଦକ୍ଷେପ ତୁରନ୍ତ ନିଅନ୍ତୁ, ନହେଲେ ହାତ ଗଣତିରେ ରହିଯିବେ ହିନ୍ଦୁମାନେ। ରହିଲି, ନମସ୍କାର। ଜୟ ହିନ୍ଦୁ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର।